ବିରୋଧୀ ବିଧାୟକଙ୍କର ଜନତାଙ୍କୁ ଆକ୍ରମଣ ପରିଚନ୍ତି ବିଧାୟକଙ୍କ ଦୁର୍ନୀତି ଖୋଲିଲେ ବୋଲି ହତ୍ୟା ପାଇଁ ଚେଷ୍ଟା ଯେହେତୁ ସୁଧାଂଶୁ ପରିଡ଼ା ବିରୋଧରେ ମୁଁ ଯେଉଁ କୃଷି ଦୁର୍ନୀତି ଅଭିଯୋଗ ଆଣିଥିଲି ଯୁଗ ଦିନରେ ଲୋକାୟତରେ କେସ୍ କରିଥିଲି ତେଣୁ ସେ କହି ବୁଲୁଥିଲା ମୋତେ ମାରିବ ବୋଲି ରେମୁଣା ବିଧାୟକ ଓ ବିଜେଡି ଜିଲ୍ଲା ଉପସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଜନବିରୋଧୀ ବିଧାୟକଙ୍କୁ କ୍ରାଇମ୍ କରିବାକୁ କିଏ ଦେଉଛି ପ୍ରୋତ୍ସାହନ ହସ୍ପିଟାଲ ବେଡ୍ରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ତନୟ ମହାନ୍ତି ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଦୁର୍ନୀତି ନେଇ ସ୍ୱର ଉଠାଇଥିବା ବ୍ୟକ୍ତି ଏବେ ବିଧାୟକଙ୍କର ଦୁର୍ନୀତି ପେଡ଼ି ଖୋଲିଯିବା ପରେ ତନୟଙ୍କ ଉପରେ ବିଧାୟକଙ୍କର ହିଁ ଆତ୍ରା କରିଥିବାର ସିଧା ସିଧା ଅଭିଯୋଗ କରିଛନ୍ତି ତନୟ କୃଷି ଯନ୍ତ୍ରପାତି ସବସିଡି ଅର୍ଥ ହଡପ କରିଥିବା ଘଟଣାର ପର୍ଦ୍ଦାଫାସ ହେବା ପରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବିଜେଡି ଦଳ ଜନବିରୋଧୀର ଟ୍ୟାଗ୍ ପିନ୍ଧାଇଥିଲା ସତ ହେଲେ ଦଳୀୟ ଫୋରମରେ ସେ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସେ ସବୁକୁ ବିଜେଡି ଚୁପଚାପ ଦେଖୁଥିଲା ଆଉ ଏବେ ସେହି ହିମାକତରେ ହିଁ ସେ ତନୟଙ୍କ ପରି ସାଧାରଣ ଜନତାଙ୍କୁ ଆକ୍ରମଣ କରିବାର ଦୁଃସାହସ କରିଥିବା ଅଭିଯୋଗ ହୋଇଛି ଖାଲି ସୁଧାଂଶୁ ନୁହନ୍ତି ଆକ୍ରମଣରେ ସ୍ଥାନୀୟ କଣ୍ଟ୍ରାକ୍ଟର ତଥା ବିଜେଡି ଜିଲ୍ଲା ଉପସଭାପତି ପ୍ରଭାତ ବିଶ୍ୱାଳଙ୍କ ହାତ ଥିବା ଅଭିଯୋଗ ହୋଇଛି ମୁଁ ବାହାରିକି ସକାଳୁ 9:15-20 ପାଖାପାଖି ବାହାରିକି ଆସୁଥିଲି ସେ ସମୟରେ ଦୁଇଜଣ ପଥର ମୋ ଉପରୁ ଫିଙ୍ଗିଦେଲା ଦୁଇ ଜଣ ଥିଲେ ପଥର ଫିଙ୍ଗିଦେଲା ମୁଁ ପଡ଼ିଗଲି ଯେମିତି ମୋ ମୁଣ୍ଡକୁ ମାରିବା ପାଇଁ ଚେଷ୍ଟା କରୁଥିଲା ମୁଁ ଉଠି ପଡ଼ିଲି ଯେମିତି ପେଟକୁ ଛୁରା ମାରିଥିଲା ଯେହେତୁ ସୁଧାଂଶୁ ପରିଡ଼ା ବିରୋଧରେ ମୁଁ ଯୁଗ ଦିନରେ ଲୋକାୟତରେ କେସ୍ କରିଥିଲି ତେଣୁ ସେ କହି ବୁଲୁଥିଲା ମୋତେ ମାରିବ ବୋଲି ପ୍ରଭାତ ବିଶ୍ୱାଳ ଯେଉଁ କଣ୍ଟ୍ରାକ୍ଟର ଅଛି ରେମୁଣାରେ ସେ ଗୋଟେ ରେମୁଣା ବସ୍ଷ୍ଟାଣ୍ଡ ଦୁର୍ନୀତି ତାକୁ ପର୍ଦ୍ଦାଫାସ ଆମେ କରୁଥିଲୁ ସବୁ ଜିନିଷ ଆମ ହାତରେ ତଥ୍ୟ ଲାଗିଛି ସେଇ କ୍ଷେତ୍ରରେ ସେ ମୋତେ ମାରିବା ପାଇଁ କହି ବୁଲୁଛି ଗୋଟିଏ ପଟେ ବିଜେଡି ମୁଖ୍ୟ ମୁଖବନ୍ଧରେ ଅହିଂସା ଓ ଆଇନ ତା ବାଟରେ ଯିବା କହୁଥିବା ବେଳେ ଆଜିର ଘଟଣାରେ ଖୋଦ ଶାସକ ଦଳର ନେତା ହିଁ ତାର ଧଜିଆ ଉଡ଼ାଇଛନ୍ତି ପ୍ରଭାତ କେଉଁଠୁ ପାଇଲେ ଏତେ ସାହସ ସୁଧାଂଶୁ ପ୍ରତିଶୋଧ ପରାୟଣ ହୋଇ ଏଭଳି ଘଟଣା ଘଟାଉଥିବାର ଅଭିଯୋଗ ହେଉଥିବା ବେଳେ କାହିଁକି ଚୁପ୍ ପୋଲିସ ଲଲେସ ଓଡ଼ିଶାର ଏହା ଆଉ ଏକ ଚିତ୍ର ସୁଧାଂଶୁ ବିରୋଧରେ ଆକ୍ସନ ନେବା ବଦଳରେ କାହିଁକି ପୋଲିସ ବି ବୁମ୍ ଆଡ଼ଉଛି ତାହା ବି ସନ୍ଦେହ ଘେରରେ ତେବେ କଣ ଲୋକ ଦେଖାଣିଆ ହୋଇଛି ସୁଧାଂଶୁଙ୍କ ବିରୋଧରେ ଆକ୍ସନ ବିଜେଡି କେବଳ ବଦନାମୀରୁ ବର୍ତ୍ତିବା ପାଇଁ ତାକୁ ଜନବିରୋଧୀର ଟ୍ୟାଗ୍ ପିନ୍ଧାଇଛି ଖୋଦ ଶାସକ ଦଳର ନେତା ଓ ତନୟଙ୍କ ପରିବାର ଲୋକେ ବି ସୁଧାଂଶୁ ଓ ପ୍ରଭାତଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ସେପଟେ ଏହାକୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ରର ଆଖ୍ୟା ଦେଇଛନ୍ତି ସୁଧାଂଶୁ ମଝିରେ ବି ବାରମ୍ବାର ସେମାନେ ଧମକ ଦେଇଥିଲେ କିନ୍ତୁ ଆଜି ସେଇଟା ଆଟାକ୍ କରିଛନ୍ତି ଆଉ ମଝିରେ ବହୁତ ଲୋକଙ୍କୁ ବି ବହୁତ ଲୋକ ଆମକୁ ଫୋନ୍ ଫାନ୍ ମାରିଥିଲେ ଆମ ଘର ଲୋକଙ୍କୁ ହେଲା ଫୋନ୍ ଫାନ୍ ମାରିକି କହୁଥିଲେ ସେ କେସ୍ରୁ ଓହରି ଯାଆନ୍ତୁ ନେଇ ତ ନହେଲେ ବହୁତ ବିପଦ ହେବ ତ ସେଇ ଜିନିଷ ସେଇ ଘଟଣା ଆଜି ଘଟିଲା ଆଉ ସତ ସତ ସାମ୍ନାକୁ ଆଣିବା ପାଇଁ ତନୟ ମହାନ୍ତି ପଛିନି ତା ପାଇଁ ବି ବହୁ କ୍ଷେତ୍ରରେ ମଧ୍ୟ ଭିକ୍ଟିମ୍ ହେବା ପାଇଁ ପଡ଼େ ଯାହା ଆଜି ତନୟ ମହାନ୍ତି କ୍ଷେତ୍ରରେ ହେଇଛି ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଯିଏ ଘଟିଛନ୍ତି ଇଏ ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହେବ ମୋର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ମୁଁ ଜାଣେ ନାହିଁ ଏହା ଆକ୍ରମଣ କିଏ ମାନେ ଯୋଜନାବଦ୍ଧ ଭାବରେ ଗୋଟେ ଯୋଜନା କରିକି ଯେ କେଉଁଠି ଆକ୍ସିଡେଣ୍ଟ ହେଇଥିବ କ'ଣ ହେଇଥିବ ମୁଁ ଜାଣେନି ତେଣୁ ଯେକୌଣସି କଥାରୁ ହଉ ଯେଉଁ କଥା ମୋ ନାଁରେ ଅଭିଯୋଗ ଅଣାଯାଉଛି ସେ କେବଳ ବାଲେଶ୍ୱରବାସୀଙ୍କୁ ରେମୁଣାବାସୀଙ୍କୁ ଭ୍ରମିତ କରିବା ପାଇଁ ସୁଧାଂଶୁଙ୍କ କେଳେଙ୍କାରୀର ସମସ୍ତ ତଥ୍ୟ ତନୟ ରଖିଥିବାରୁ ପୂର୍ବରୁ ସୁଧାଂଶୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏନେଇ ତନୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ଚାନ୍ଦିପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଲେ ପୋଲିସ କିଛି ଆକ୍ସନ ନେଲାନି ଯାହାଫଳରେ ଆଜି ତନୟଙ୍କ ଉପରେ ଆକ୍ରମଣ ହେଲା ଜନବିରୋଧୀ ବିଧାୟକ ଜନତାଙ୍କୁ ଆକ୍ରମଣ କରୁଥିବା ବେଳେ କେବେ ସରକାର ଅନ୍ଧ ପୁଟୁଳି ଖୋଲୁଛନ୍ତି ଓ ପୋଲିସ ଆକ୍ସନ ନେଉଛି ଏବେ ତାକୁ ହିଁ ଅପେକ୍ଷା ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନ ରଞ୍ଜନ ଜୟଦେବଙ୍କ ସହ ଅଭିଜିତ ଦାସ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍